नमस्कार मुस्मिता आमे भारतीय खूब उदार आम मन जहार सुजोग नहीं इंग्रेज आम देश को आसे वणिज करिबा नारे आमकू शासन करे एक कथा को जेतेबेले आमे उपलब्धि कलु सेतेबेले आम भारतीय मानंक पाखरे थिला एकमात्र विकल्प इंग्रेजर विलोप साधन एठु ही सृष्टि हुए आंदोलन स्वाधीनतार आंदोलन गोटे पटे ब्रिटिशर प्रखर बुद्धिमता सांगकू आधुनिक अस्त्रशस्त्र अन्यपटे आमर जातीय एकता शेषरे जित हुए आमर देश स्वाधीन हुए पराधीनतार श्रृंखलरु देशकु मुकुलाइबाकु जाई जे संग्रामी माने निजर लहु लुहकु एकाठी करथिले एमितिकी हसी हसी निजकु बळी चढ़ाई देथिले सेमाने मरी भी चिर अमर स्वाधीनतार 75तम पूर्ति उपलक्षे देश पाळुथुबा अमृत महोत्सव रे सेही वीरमानकु आउ थरे स्मरण करिवार समय जहाकु नै आमर स्वतंत्र कार्यक्रम अमृत संदेश अमृत संदेशर आजर अध्याय रे आमे सम्मान जणाउचु जाजपुर बरीर गदाधर पालित बलांगीर वीर धरम सिंह मांधाता और जलेश्वर वीर नकुल ओझा किए स्वीकृति पाई तो किए स्वीकृति आड़कू आड़ करदेई किंतु एक सत जे जाजपुर जिलार एही वीर माटी रे दिने 140 रु ऊर्ध स्वाधीनता संग्रामी जन्म नहीं विदेशी शासक कबलरु भारत माता को मुक्त करिबा पई निजर लहु लुह को एकाठी करी निगाड़ी दीथिले ए माटी आज भी से वीर मानंकर गाथा को निजर छाती रे लेखि रखिछि ए माटीर ना बरी अमृत संदेश रो आजिरो अध्याय रे आम स्मृति रे बरी अंचल रो एक वीर जमीदार गदाधर पालित 1800 मसीहा प्रथम दशक कथा नदी जंगल भरा बरी अंचल अन्यासीपुर कलिकतार जड़े बंगाली व्यवसायी एठाकू आसी बेपार करती कालक्रमे बेपार बढ़े आरंभ हुए जमीदारी प्रथा समय गड़े पीढ़ी पर पीढ़ी जमीदारी बढ़े 1905 मसीहार इंग्रेजी नववर्ष जमीदार वंशर माता रमा सुंदरी और पिता ठाकुर दास अरसर जन्म नि जड़े उत्तर पुरुष जीए ए देशर इंग्रेज हटेबापी निजर कल बल कौशल सबको एकाठी कर दिंती बरीमाटीर से वीर जमीदार गदाधर पालित देखो ये मो पचपटे जो पड़िया देखा सीटा गदाधर पालित पैतृक संपत्ति थी जिते महात्मा गांधी 1934 मसीह हरिजन पदयात्रा आरंभ कले पुरी मे 9 तारिख में पदयात्रा करके आस पहुँचले बरी अंचल 1934 मसीह 29 तारीख मे 29 तारीख थी से दिन ये गदाधर बाबू नड़िया पत्र कुड़िया घर करते रही थे गांधीजी ये ये आखपाखर बहु हजार हजार लोक आसिक पहुँचले सभार सभा होता और गांधीजी कथा शुणी गांधी जो दुईट कथा उठे से अस्पृश्यता निवारण कथा उठे गांधीजी कारण से गांधीजी मुख्यतः भाव में कही जो बर्तमान अस्पृश्यता जो भाव में देशर गोटे रोग भाई व्यापूचे बंद हुआ दरकार एवं निशा गोटे कही कारण ये अंचल जो निशा बहुत कारबार चलता खजूर रस को आरंभ कर निशा करा जा पिया जाता से निशा विरुद्ध में गांधीजी दीटा कथा मुख्यतः भाव उठे थे जिते भारत छाड़ आंदोलन है खाली गोपवन चौधरी टी आसिकी जो देश मातृकार कथा कहीकि लोक मानक जो विजय गोपन करते संग्रामी शह शह संग्रामी अंचल उठी एवं समस्ते ये जेलबरण करसपाई कम करा गोटे पवित्र मटी बरीमाटी गोटे पवित्र मटी वीरमाटी ये गोटे गोटे सैनिक वीर सैनिक लड़ुआ सैनिक ये तायरी से समय आशा करी जो कार्यक्रम टी गोपबाबू हर के करते गदाधर पालित कार्यक्रम आगू नहीं कार्यक्रम निश्चय भाव आगू अक्षुण्ण रही गदाधर जन्मरु स्वतंत्र थे जमीदार कूल में जन्म होते सत हेले सीए संपत्तिर मोहरे केवे बांधि हो न सबु समय साधारण प्रजा मान सुख दुखें साथी होते समय भिन्न था इंग्रेज मान कुशासन अतिष्ठ हो सबुठ आंदोलन तेजी उठी आंदोलन भी तेजी उठी बरीमाटी गोपबंधु चौधरी और रमादेवी संसर्श से आसी आंदोलन को झास दे गदाधर पालित ओरफ अंचल सान जमीदार गदई बाबू
ଆହୁରି ବି ହରିଜନ ପଦଯାତ୍ରା ସମୟରେ ଜମିଦାର ଗଦେଇ ବାବୁଙ୍କ ଆମ୍ବତୋଟାରେ ଗାନ୍ଧିଜୀଙ୍କର ଏକ ରାତ୍ରି ରହଣି ଥିଲା। ସେ ସମୟରେ ମଧ୍ୟ ଗଦାଧର ବାବୁ ଗାନ୍ଧିଜୀଙ୍କ ନିକଟତର ହେବାର ସୁଯୋଗ ପାଇଥିଲେ। ପରେ ପରେ ଗାନ୍ଧିଜୀଙ୍କ ଲିଖିତ ଅନେକ ବଙ୍ଗଳା ପୁସ୍ତକମାନ ପଢ଼ି ରଚନାତ୍ମକ କାର୍ଯ୍ୟରେ ମନୋନିବେଶ କଲେ ଗଦାଧର। ସେ ସମୟରେ ଇଂରେଜ ହଟିଲେ ଜମିଦାରୀ ଚାଲିଯିବା ଭୟରେ ଅନେକ ଜମିଦାର ଇଂରେଜଙ୍କୁ ଲୁଚି ଛପି ସହଯୋଗ କରୁଥିଲେ, ହେଲେ ଗଦେଇ ମହାଜନ ସେଥିରୁ ବ୍ୟତିକ୍ରମ ଥିଲେ। ଗୁପ୍ତଚର ସାଜି ଇଂରେଜମାନଙ୍କ ଗୁପ୍ତ କଥାକୁ ସଂଗ୍ରାମୀମାନଙ୍କ ପାଖରେ ପହଞ୍ଚାଉଥିଲେ। ସଂଗ୍ରାମୀମାନଙ୍କୁ ଗୁପ୍ତ ସ୍ଥାନମାନଙ୍କରେ ମାସ ମାସ ଧରି ଖାଦ୍ୟ ଯୋଗାଉଥିଲେ, ଏମିତିକି ଆହତମାନଙ୍କୁ ନିଜ ଘରେ ଲୁଚାଇ ରଖି ସେମାନଙ୍କ ସେବା କରୁଥିଲେ। ଯେତିକି ଶୁଣିଛୁ ଏବଂ ଜାଣିଛୁ ବାପାଙ୍କ ସଂସ୍ପର୍ଶରେ ଯେତିକି ଆସିଛୁ, ସେତେବେଳେ ମହାତ୍ମା ଗାନ୍ଧୀ ଯେତେବେଳେ ଆସନ୍ତି ସେତେବେଳେ ଆମର ଏଇଠି ଗୋଟେ ପାଖରେ ଆମ୍ବ ବଗିଚା ଥିଲା, ମେନ୍ ରୋଡ଼ ସାଇଡ଼ରେ ବଡ଼ ବଗିଚା ଥିଲା। ବାପା ସେଠି ସେ ରହିବା ପାଇଁ ସମସ୍ତ ବ୍ୟବସ୍ଥାର ଦାୟିତ୍ୱ ନେଇଥିଲେ ଏବଂ ନଡ଼ିଆ ଗଛ କାଟି ସେଠି ମଞ୍ଚା ଭଳି ସବୁ ବାନ୍ଧିଥିଲେ। ତା ତଳେ ମହାତ୍ମା ଗାନ୍ଧୀ ଥିଲେ ଗୋଟାଏ ରାତି, ତା ପରଦିନ ସେଠି ମିଟିଂ ହେଇ ପୁଣି ଏଠୁ ବରିଗଲେ। ଶୁଣିଛୁ ଏବଂ ଡାଇରୀରେ ବି ଲେଖା ହେଇକି ଅଛି, ଏ ଯାଏ ଅଛି। ସ୍ୱାଧୀନତା ପାଇଁ ସକ୍ରିୟ ଭୂମିକା ନେଇଥିଲେ ରମା ଦେବୀ, ମନମୋହନ ଚୌଧୁରୀ ଏବଂ ସମସ୍ତେ ଯେତେବେଳେ ତିନି ଅପା ଶରତ ମହାରଣା ଏମାନେ ନେଇଥିଲେ, ବାପା ସେ ତାଙ୍କ ସାଙ୍ଗରେ ହିଁ ଥିଲେ ଏବଂ ସେମାନଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ସହିତ ଥିଲେ। ସେମାନଙ୍କର ଯାହା ଯାହା ଉଦ୍ଦେଶ୍ୟ ଥିଲା ସେହି ଅନୁସାରେ ବେସିକ୍ ଏଜୁକେସନ୍ ଶିକ୍ଷା ଉପରେ ବି ସେ ବିଶେଷ ଗୁରୁତ୍ୱ ଦେଉଥିଲେ। ହରିଜନ ଲୋକ ବହୁତ ଥିଲେ ଏଠି, ତେଣୁ ସେମାନେ କେମିତି ପାଠ ପଢ଼ି ମଣିଷ ହେବେ ସେଥିପାଇଁ ସ୍କୁଲ ତିଆରି କରିବା ଏବଂ ସେମାନଙ୍କୁ ଜବରଦସ୍ତି ସ୍କୁଲକୁ ପଠାଇବା ଏଇସବୁ ଦାୟିତ୍ୱ ଥିଲେ। ତାପରେ ଦୁଇଟି ସ୍କୁଲ ଏଠି କଲେ। ମଦର ପ୍ରସାର ପାଇଁ ଗାନ୍ଧିଜୀ ଯେତେବେଳେ କହିଲେ ଯେ ଶରାବ ଖରାପ ହେ, ସେତେବେଳେ ଗଦାଧର ପାଲିଟ ଉତ୍ତର ଦେଇଥିଲେ, ଆଜ୍ଞା ଏଠାରେ ସେ ପ୍ରକାର ନାହିଁ, ଯେଉଁ ପ୍ରସାର ନାହିଁ, ମଦର ଏତେ ପ୍ରଚଳନ ହେଇନି, କିନ୍ତୁ ଯେଉଁ ଖଜୁରୀ ରସ କରାଯାଉଛି, ବହୁତ ଖଜୁରୀ ଗଛ ଥିଲା, ତାର ରସରୁ ସେମାନେ କିଛି କିଛି ଲୋକ ତାକୁ ଅପବ୍ୟବହାର କରି ମଦ ରୂପେ ଗ୍ରହଣ କରୁଛନ୍ତି, କିନ୍ତୁ ତାକୁ ଦେଖି ଗଦାଧର ପାଲି କେତେ ଲୋକଙ୍କୁ ଉତ୍ସାହିତ କରି ସେ ଖଜୁରୀ ଗଛକୁ ସବୁ ଅନେକ କାଟିଦେଇଥିଲେ ଏବଂ ସେଇ ଖଜୁରୀ ରସରୁ କେମିତି ଗୁଡ଼ ତିଆରି ହୋଇପାରିବ, ଯେମିତି ତାଳଗୁଡ଼ ସମିତି ଦ୍ୱାରା ତାଳଗୁଡ଼ ହେଉଛି, ସେହିଭଳି ଖଜୁରୀ ରସରୁ ଗୁଡ଼ କେମିତି ତିଆରି ହୋଇପାରିବ ସେଥିପାଇଁ ସେ ଉଦ୍ୟମ କରିଥିଲେ। 1942 କାଇମାଟିଆ ଗୁଳିକାଣ୍ଡରେ ଅନେକ ଆହତଙ୍କୁ ଉଦ୍ଧାର କରିଥିଲେ ଗଦାଧର ପାଲିତ। ସେ ସମୟରେ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଯଦି କିଏ ଭାବୁଥିଲା ସେ ହେଉଛନ୍ତି ଗଦାଧର ପାଲିତ। 1940 ସରକାରୀ ମୌଳିକ ବିଦ୍ୟାଳୟ ପାଇଁ ନିଜର 3 ଏକର ଜମି ଦାନ କରିଥିଲେ ଗଦାଧର ବାବୁ ଓରଫ ଗଦେଇ ମହାଜନ। ଗଦେଇ ବାବୁ ପ୍ରତିଦିନ ନିଜର 62 ଡାଏରୀ ଲେଖୁଥିଲେ, ଏଇଥିରୁ ସ୍ପଷ୍ଟ ଅନୁମେୟ ଯେ ସେ କେତେ ଆଗକୁ ଭାବୁଥିଲେ। ତାଙ୍କ 62ରେ ସିଏ ଗ୍ରାମର ଓ ଅଞ୍ଚଳର ଘଟଣା ସବୁକୁ ଲେଖୁଥିଲେ, କେବଳ ଲେଖୁନଥିଲେ, ପ୍ରତିଟି ଘଟଣାକୁ ତର୍ଜମା କରି ତାର ସମାଧାନ କରିବାକୁ ତାଙ୍କର କର୍ତ୍ତବ୍ୟ ବୋଲି ଭାବୁଥିଲେ। ପ୍ରାୟ 50 ବର୍ଷର 62 ତାଙ୍କ ଆବର୍ତ୍ତମାନରେ ଆଜି ବି ତାଙ୍କ ଘରେ ସ୍ଥାନ ପାଉଛି। ଗଦେଇ ବାବୁ ହିସାବରେ ପ୍ରାୟ ବୋରୀ ବ୍ଲକରେ ଅଧିକାଂଶ ଲୋକ ତାଙ୍କୁ ଜାଣିଛନ୍ତି। ସେ ଯେତେବେଳେ ଆମର ଚାଲିଥିଲା ଭାରତ ଛାଡ଼ ଆନ୍ଦୋଳନ, ଗାନ୍ଧୀଙ୍କ ନେତୃତ୍ୱରେ କଳାମାଟିଆ ନିକଟରେ ଯେତେବେଳେ ଗୁଳିକାଣ୍ଡ ହୋଇଥିଲା, ଶହୀଦମାନେ ସାଉଣ୍ଟି ସାନନ୍ଦ ହାଡ଼ିମନ୍ଦ ମହାଦେବ ଏମାନେ ଯେତେବେଳେ ଶହୀଦ ହେଉଥିଲେ, ଠିକ୍ ସେହି ସମୟରେ ବହୁତ ଲୋକ ଗ୍ୟାଦରିଂ ଥିଲେ। ଲୋକ ଯେତେବେଳେ ଅତର୍କିତ ଭାବରେ ଦୌଡ଼ାଧା କଲେ ଗୁଳି ଭୟରେ, ଗଦାଧର ବାବୁ ସେତେବେଳେ ତାଙ୍କର ସାହସ ଦେଖାଇଛନ୍ତି। ସେମାନଙ୍କୁ ଅତର୍କିତ ଲୋକ ଭାରତୀୟ ଯେଉଁ ଲୋକ ଥିଲେ ତାଙ୍କୁ ସବୁ ନେଇକି ତାଙ୍କର ଘର ପାଖରେ ପହଞ୍ଚାଇବାର, ସେ ହେଉଛନ୍ତି ଜଣେ ସାହସୀବାନ ବ୍ୟକ୍ତିତ୍ୱ। ସେତେବେଳେ ଏତେ ଅଦମ୍ୟ ସାହସ ବିଡ଼ି ସରକାରଙ୍କ ପାଖରେ କିଏ ଦେଖାଇବାର ନମୁନା ନାହିଁ, ଯାହାକି ମୋ ବାପାଙ୍କ ଠାରୁ ମୁଁ ଶୁଣିଥିଲି। ଜୀବନରେ ସେ ପ୍ରାୟ ସାଧାରଣ ମଣିଷ ସହିତ ଓତପ୍ରୋତ ଜଡ଼ିତ ଥିଲେ, ବହୁତ ନ୍ୟାୟ ନିଶା ସହିତ ସମ୍ପୃକ୍ତି ଥିଲା, ଲୋକ ସାଧାରଣ ତାଙ୍କୁ ଡାକିକି ନ୍ୟାୟ ନିଶା କରୁଥିଲେ ଏବଂ ତା ସହିତ ସିଏ ଜମିଜମାରେ ମଧ୍ୟ ମାପ ସମ୍ପର୍କ ତାଙ୍କର ବହୁତ ଜ୍ଞାନ ଥିଲା। ସେ ଜମିଜମା ଲୋକ ଡାକିଲେ କଳହ ଥିଲେ ସେ ଯାଇକି ତାକୁ ସମାଧାନ ଅତି ସହଜରେ କରିବ। 1987 ନଭେମ୍ବର 9 ତାରିଖରେ ବରୀ ଅନ୍ୟାସପୁରର ଏହି ସଂଗ୍ରାମୀଙ୍କ ତିରୋଧାନ ହୋଇଥିଲା ସତ, ହେଲେ ଆଜି ବି ଅଞ୍ଚଳବାସୀଙ୍କ ମନରେ ପାଲିତଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ଯାହାକି ଆଗକୁ ରହିଥିବ ମଧ୍ୟ। ପାଟଣା ରାଜ୍ୟରେ ଶାସନ କରୁଥିବା ରାଜବଂଶଙ୍କ ମଧ୍ୟରେ ଚୌହାନ ବଂଶ ଅନ୍ୟତମ। ଚୌହାନ ବଂଶର ରାଜାମାନେ ବଲାଙ୍ଗୀରକୁ କେନ୍ଦ୍ର କରି ପାଟଣାରେ ରାଜୁତି କରୁଥିଲେ।
ସେ ସମୟରେ ଆଟଙ୍କାଗଡ଼ ବର୍ତ୍ତମାନର ଆଟଙ୍କା ଜମିଦାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏବେ ବି ଆଟଙ୍କାରେ ଜମିଦାରଙ୍କ ମହଲ ରହିଛି, କିମ୍ବଦନ୍ତୀ ମଧ୍ୟ ରହିଛି। ପାଟଣା ରାଜ୍ୟରେ ଶାସନ କରୁଥିବା ରାଜବଂଶଙ୍କ ମଧ୍ୟରେ ଚୌହାନ ବଂଶ ଅନ୍ୟତମ। ଚୌହାନ ବଂଶର ରାଜାମାନେ ବଲାଙ୍ଗୀରକୁ କେନ୍ଦ୍ର କରି ପାଟଣାରେ ରାଜୁତ କରିଥିଲେ। ସେ ସମୟରେ ଆଟଗାଁଗଡ଼ ବର୍ତ୍ତମାନର ଆଟଗାଁ ଜମିଦାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏବେ ବି ଆଟଗାଁ ଜମିଦାରଙ୍କ ମହଲ ରହିଛି, କିମ୍ବଦନ୍ତୀ ମଧ୍ୟ ରହିଛି। ଆଟଗାଁ ଜମିଦାରଙ୍କ ପୂର୍ବଜମାନେ କନ୍ଧମାନଙ୍କୁ ମେଳିକରି ବିଭିନ୍ନ କାର୍ଯ୍ୟରେ ସେମାନଙ୍କର ନେତୃତ୍ୱ ନେଉଥିଲେ, ତେଣୁ ସେମାନଙ୍କୁ କନ୍ଧ ରାଜା କୁହାଯାଉଥିଲା। ପାଟଣା ରାଜ୍ୟ ଶାସନରେ ଆଟଗାଁ ଗଡ଼ର ପ୍ରଥମ ଜମିଦାର ଭାବେ ତପସିଂ ମାଝୀ, ପରେ ଭାବସିଂ ମାଝୀ, ରତନ ସିଂ ମାଝୀ, ଠାକୁର ମାଝୀ, ଲୋକନାଥ ମାଝୀ, ଧରମ ସିଂ ମାଝୀ ମାନ୍ଧତା ଓ ଶେଷ ଜମିଦାର କ୍ଷୀରୋଦ୍ର ସିଂ ମାଝୀ ମାନ୍ଧତା। ବଲାଙ୍ଗୀର ପାଟଣାର ରାଜା ରାମଚନ୍ଦ୍ର ଦେଓ ଥିବା ସମୟରେ ଆଟଗାଁ ଜମିଦାର ଥିଲେ ଠାକୁର ସିଂ ମାଝୀ। ରାମଚନ୍ଦ୍ର ଦେଓଙ୍କ ମୃତ୍ୟୁ ପରେ ବୁଡ଼ା ସମ୍ବରେ ରାଜା ରାମଜଦା ବାରିଆ ପାଟଣା ରାଜ୍ୟ ଆକ୍ରମଣ କରିବାକୁ ଯୋଜନା କରିଥିଲେ। ରାମଚନ୍ଦ୍ର ଦେଓଙ୍କ ପୁଅ ଭୋପାଳ ଦେଓ ବୁଡ଼ା ସମ୍ବର ରାଜାଙ୍କଠାରୁ ରକ୍ଷା ପାଇବା ପାଇଁ ଆଟଗାଁ ଜମିଦାର ଧରମ ସିଂ ମାଝୀ ମାନ୍ଧତାଙ୍କୁ ଅନୁରୋଧ କରିଥିଲେ। ଠାକୁର ସିଂ ମାଝୀଙ୍କ ନାତି ଧରମ ସିଂ ମାଝୀ କନ୍ଧମାନଙ୍କୁ ମେଳିକରି ବୁଡ଼ା ସମ୍ବର ରାଜାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ରକ୍ଷା କଲେ। ଆଟଗାଁ ଜମିଦାରଙ୍କ ସାହସିକତା ଓ ପରାକ୍ରମରେ ଖୁସି ହୋଇ ପାଟଣା ଧରମ ସିଂ ମାଝୀ ମାନ୍ଧତା ଭୂଷିତ କରିଥିଲେ। ସେ ଗୋଟେ ପ୍ରଜାବତ୍ସଳ ଥିଲେ, ଆଉ ଆମର ଅଞ୍ଚଳକେ ବହୁତ ସୁଶାସନ କରୁଥିଲେ, ଆଉ ଇଂରେଜମାନଙ୍କଠୁ ସେ ସବୁବେଳେ ଦୂରେ ରହୁଥିଲେ, ଆଉ ଇଂରେଜମାନଙ୍କେ ତଡ଼ବା ଲାଗି ବହୁତ ଚେଷ୍ଟା କରିଥିଲେ। ଇଂରେଜମାନଙ୍କର ଏଗେନଷ୍ଟ ଚକ୍ରା ବିଷୟ ଥିଲେ ବୋଲିକରି ତାହାକୁ ସେ ଇନା ଆଶ୍ରୟ ଦେଇଥିଲେ। 1800 ଆଡ଼ଗାଁ ବୋଲି ଜାଗା ଗୋଟେ ଥି ସ୍କୁଲ ସ୍ଥାପନ ହୋଇଥିଲା, ଯେନ୍ଟାକି ଆମର ଅଞ୍ଚଳରେ ବୋଧେ ପାଖାପାଖି ନେଇଥିବା, ଆଜିକେ 222 ହୋଇଗଲାନ। ଆଉ ସେ ଟାଇମ୍କେ ହଷ୍ଟେଲ ବି ଥିଲା, ପାଖ ଆଖରୁ ବହୁତ ଅଞ୍ଚଳରୁ ଆସିକରି ପଢ଼ୁଥିଲେ, ଆଉ ଏଇଟା ଗୋଟେ ଏଜୁକେସନ୍ର ଗୋଟେ ପ୍ରାଣକେନ୍ଦ୍ରଟେ ଥିଲା। ସାରା ଭାରତବର୍ଷରେ ଯେତେବେଳେ ଶିକ୍ଷାର ପ୍ରଚାର ପ୍ରସାର ହୋଇନଥିଲା, ସେହି ସମୟରେ ଆଟଗାଁ ଜମିଦାର ଧରମ ସିଂ ମାଝୀ ମାନ୍ଧତା 1800 ଆଟଗାଁରେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଆଟଗାଁ ଜମିଦାରଙ୍କ ପୁରା ପରିବାର ସେ ସମୟରେ ଘୋଡ଼ା ଗାଡ଼ିରେ ରାୟପୁର ପାଠ ପଢ଼ି ଯାଉଥିଲେ। ସେ ସମୟର ଜମିଦାର ମହଲ ଆଜି ଭୂତକୋଠି। ଦିନ ଥିଲା ଆଟଗାଁ ଜମିଦାରଙ୍କ ମହଲରେ ବଡ଼ ବଡ଼ ଲୋକଙ୍କ ଯାଆଁ ଆସ ହେଉଥିଲା। ପାଟଣା ରାଜଦରବାରରେ ସମସ୍ତ ନଥିପତ୍ର ଏହି ମହଲରୁ ହିଁ ଯାଉଥିଲା। ଜମିଦାର ମହଲ ସାମ୍ନାରେ ମୁଣ୍ଡ ଟେକି ଯିବା ପାଇଁ ଲୋକଙ୍କର ସାହସ ନଥିଲା। ତେବେ ସେଦିନର ଜମିଦାର ମହଲ ଆଜି ଭୂତକୋଠିର ରୂପ ନେଇଛି। ଫ୍ରିଡମ୍ ଫାଇଟର ଥିଲେ, ଆମର ଇଂରେଜ ଶାସନ ଚାଲିଥିଲା, ଇଂରେଜ ବିରୋଧରେ ସେ ବହୁତ ଯାଉଥିଲେ, ଆର୍ ରାତି ରାତି ଯାଇକରି ସେ ଇଂରେଜମାନଙ୍କୁ ବହୁତ ଲୋକକୁ ମାରିଦେଉଥିଲେ, ଘୋଡ଼ାରେ ଚଢ଼ିଚୁ ରାତି ଯାଇକରି ସେ ମାରିଦେଉଥିଲେ ସମସ୍ତଙ୍କ ଏରିଆରେ କାହାକେ ରଖିନେଇ ଦେଉଥିଲେ। ଆଜ୍ଞା, ସେଟା ତ ବହୁତ ଦୁଃଖ ଲାଗ୍ସି ଆଜ୍ଞା। ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଆମର ବଲାଙ୍ଗୀର ଜିଲ୍ଲାର ବୋଧହୁଏ, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତି ବି ନାଇଁନ କି ତାଙ୍କର ରକ୍ଷଣବେକ୍ଷଣ ନାଇଁନ ତାଙ୍କର ଘରର, ଏସବୁ ଜିନିଷ ଟିକେ ଦୁଃଖ ଲାଗ୍ସି। କିନ୍ତୁ ଆଜିର ଇଏରେ ଆମେ ଚେଷ୍ଟା କରିକରି ନରେନ୍ଦ୍ର ମୋଦି ଆସିକରି ବଲାଙ୍ଗୀରରେ ଆନାଉନ୍ସ କଲେ ନାଁଟେ ପଡ଼ିଲା, ଆମେ ସେଥିଲାଗି ତ ଗର୍ବିତ ଅଛୁ। ତଥାପି ଘରର ଯଦି ରକ୍ଷଣବେକ୍ଷଣ ହୋଇକରି ତାଙ୍କର ପ୍ରତିମୂର୍ତ୍ତିରେ ସ୍ଥାପନ ହୋଇପାରତା ବେଲେ ଆମେ ଆଟଗାଁବାସୀ ନିଶ୍ଚିତ ଭାବରେ ଉପକୃତ ହେବୁ। ଆଟଗାଁ ଜମିଦାର ଚକରା ବିଶ୍ୱଙ୍କ ସମେତ ଆଉ କେତେକ କନ୍ଧମେଳିଙ୍କୁ ଆଟଗାଁ ସ୍ଥିତ ଭୀମ ପାହାଡ଼ର ଗୁମ୍ଫାରେ ଲୁଚାଇ ରଖିଥିଲେ। ଏବେ ବି ଆଟଗାଁ ଜମିଦାରଙ୍କ ବଂଶଧରମାନେ ବଲାଙ୍ଗୀର ଜିଲ୍ଲାର ବର୍କାନି, ଆଇଲାଚୁଆଁ, ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ା, ସୋନପୁର ଜିଲ୍ଲାର ଅର୍ଜୁଣ୍ଡାରେ ରହୁଛନ୍ତି। ଶେଷ ଜମିଦାରଙ୍କ କେହି ସନ୍ତାନ ନଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ 45 ଭୂମିଦାନ କରିଥିଲେ। ଆଟଗାଁ ଜମିଗୁଡ଼ିକ ମଧ୍ୟ ବାଣ୍ଟିଥିଲେ ଶେଷ ଜମିଦାର। ଆମେ ଇତିହାସ ପୃଷ୍ଠାରୁ ଜାଣୁ 1857 ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସିପାହୀ ବିଦ୍ରୋହ ହୋଇଥିଲା। ତାର 4 ପୂର୍ବରୁ ଅର୍ଥାତ 1853-54 ବେଳକୁ ଆଟଗାଁର ଯେ ଜମିଦାର ଥିଲେ ଧରମ ସିଂ ମାଝୀ ମାନ୍ଧତା, ସେ ତତ୍କାଳୀନ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼େଇ କରିଥିଲେ, ସଂଗ୍ରାମ କରିଥିଲେ ମା ମାଟିକୁ ସ୍ୱାଧୀନତା କରବାର୍ ଲାଗି। ଏବଂ ଯେତେବେଳେ ଆପଣଙ୍କର ଗଞ୍ଜାମର ଘୁମସର ଅଞ୍ଚଳରେ କନ୍ଧମେଳି ହେଲା ଚକରା ବିଷୟଙ୍କ ନେତୃତ୍ୱରେ, କଳାହାଣ୍ଡିରେ ଯେତେବେଳେ ଆଦିବାସୀ ଭାଇମାନେ ଯେତେବେଳେ ବିଦ୍ରୋହ କଲେ ତତ୍କାଳୀନ ବ୍ରିଟିଶ ସରକାର ବିରୁଦ୍ଧରେ ରେଙ୍ଗଡ଼ୋ ମାଝୀଙ୍କ ନେତୃତ୍ୱରେ, ରେଙ୍ଗଡ଼ୋ ମାଝୀ ଏବଂ ଚକରା ବିଷୟ ଉଭୟେ
ଆସିକରି ପ୍ରସିଦ୍ଧ ଭୀମପାହାଡ଼ର ଯେଉଁ 64 ଗୁମ୍ଫା ରହିଛି ସେ ଗୁମ୍ଫାରେ ରହୁଥିଲେ ତାଙ୍କର ସୈନ୍ୟ ସାମନ୍ତଙ୍କ ସହିତ। ଏବଂ ଏଇ ଯେଉଁ ଆଠଗାଁର ଜମିଦାର ଧରମ ସିଂ ମାଝୀ ମାନଦାତା ତାଙ୍କୁ ସମସ୍ତ ପ୍ରକାର ପୃଷ୍ଠପୋଷକତା କରୁଥିଲେ। ଏବଂ ଯେତେବେଳେ ଏ କଥାଟା ବ୍ରିଟିଶ ସରକାର 1856 ମସିହାରେ ଜାଣିଲେ ତାଙ୍କୁ ବନ୍ଦୀ କରାଗଲା, ତାଙ୍କୁ ସୁଲି ଦିଆଗଲା। ଏ ହେଉଛି ଇତିହାସ। ଏବଂ ଏ ଇତିହାସଟା ଅଦ୍ୟାବଧି ଇତିହାସ ବହିରେ ଲିପିବଦ୍ଧ ହୋଇନାହିଁ, ଏଇଟା ପାଟନା ଗେଜେଟିଓରେ ଲିପିବଦ୍ଧ ହୋଇକରି ରହିଛି। ଆଜି ବି ଆଠଗାଁ ଗାଁରେ ତାଙ୍କର ସ୍ଥାପିତ ସ୍କୁଲ 1800 ମସିହାରଟା ରହିଛି, ତାଙ୍କର ମହଲ ରହିଛି, ତାଙ୍କର ଇଷ୍ଟଦେବୀ ପୁଟାପାଟ ଦେବୀଙ୍କର ମନ୍ଦିର ରହିଛି ଏବଂ ଅନ୍ୟାନ୍ୟ ଭଗ୍ନାବଶେଷ ଜିନିଷ ଗୁଡ଼ାକ ରହିଛି। ଗତ ଭୀମପାହାଡ଼ ମହୋତ୍ସବରେ ଆଠଗାଁ ଜମିଦାରଙ୍କ ବଂଶଧର ପୂର୍ଣ୍ଣଚନ୍ଦ୍ର ସିଂ ମାଝୀଙ୍କୁ ସମ୍ମାନିତ କରାଯାଇଥିଲା। ମହଲର ସୁରକ୍ଷା ପାଇଁ ସ୍ମୃତି କମିଟି ମଧ୍ୟ ଗଠନ କରାଯାଇଛି। ବେଶ ସିଧାସାଧା, ଆତ୍ମବିଶ୍ୱାସୀ, ସରଳ, ସାଧାରଣ ମଣିଷ ନକୁଳ ଓଝା। ଗଭୀର ଆତ୍ମବିଶ୍ୱାସ, ଦୃଢ଼ ମନୋବଳ ତାଙ୍କୁ ଆଗେଇ ନେଇଥିଲା ବହୁ ଦୂର। ଶୟନେ, ସପନେ, ଜାଗରଣେ ସେ ଗାନ୍ଧୀ ମନ୍ତ୍ର ଜପ କରି ଚାଲିଥାନ୍ତି। ସେ ହେଉଛନ୍ତି ସରଳ ମଣିଷ ନକୁଳ ଓଝା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିକଟସ୍ଥ ସୁବର୍ଣ୍ଣରେଖା ନଦୀକୂଳରେ ଥିବା ଶିଖରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଳହରି ଗାଁର ମଣିଷ ନକୁଳ ଓଝା। ପିତାଙ୍କ ନାଁ ସ୍ୱର୍ଗତ କାର୍ତ୍ତିକ ଓଝା, ମାତା ସୁଭଦ୍ରା ଓଝା। ସ୍ୱାଧୀନତାର ଅଳ୍ପ କିଛି ବର୍ଷ ପୂର୍ବରୁ ଅର୍ଥାତ 1939 ମସିହା ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରେ ମାତାଙ୍କ ଅଷ୍ଟମ ଗର୍ଭରେ ସେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମାତ୍ର ଅଳ୍ପ ବୟସରେ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ ସେ। ସ୍ୱଦୀୟ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ନଥିଲା, ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଗ୍ରାମାଞ୍ଚଳଠୁ ଦେଶରେ କୋଣ ଅନୁକୋଣରେ ପ୍ରଚାର କରିଥିଲେ। ପ୍ରଥମ ଶ୍ରେଣୀରୁ ତାଙ୍କର ପାଠପଢ଼ା ଛାଡ଼ିଥିଲେ। ସେତେବେଳେ ଶିକ୍ଷକମାନଙ୍କ ମାଡ଼ ଭୟରେ ସ୍କୁଲକୁ ନଯାଇ ଗୋରୁଗାଈ ଚରାଇବା, ଦୁଷ୍ଟାମି କରିବା, ନିଜ ପଡ଼ୋଶୀମାନଙ୍କ ଗଛପତ୍ର ନଷ୍ଟ କରିବା, ଏହିସବୁ ତାଙ୍କର ନୀତିଦିନିଆ କାମ ହୋଇଥିଲା। ଅଷ୍ଟମ ଗର୍ଭ ସନ୍ତାନ ଯୋଗୁଁ ବାପା ମାଙ୍କର ଗେଲା ହୋଇ ରହିଥିଲେ। ହେଲେ ସମୟର ଡାକରା ଓ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ଆଦର୍ଶରେ ନକୁଳ ହୋଇପାରିଥିଲେ ଜଣେ ବିଶିଷ୍ଟ ସମାଜସେବୀ। ନକୁଳ ଚରଣ ଓଝାଙ୍କୁ ମୁଁ ଦୀର୍ଘ 3 ଦଶନ୍ଧି ଧରିକି ମୁଁ ଜାଣେ। ସେ ନିପଟ ମୂର୍ଖ ମଣିଷ ଥିଲେ, ଅଳ୍ପ କିଛି ପାଠ ପଢ଼ିଥିଲେ ଏବଂ ପ୍ରଥମ ଜୀବନରେ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇନଥିଲେ। ପରବର୍ତ୍ତୀ ସମୟରେ ଗାନ୍ଧୀ ପ୍ରେମରେ ଉଦ୍ବୁଦ୍ଧ ହୋଇକି ସେ ଗାନ୍ଧୀ ନୀତି ଅନୁସରଣ କରି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଦିଲ୍ଲୀଠାରେ ସ୍ଥାପନ କରିଥିଲେ ମୁଣ୍ଡେଇକି। ସେହିଦିନଠୁ ତାଙ୍କର ଗୋଟେ ବିରାଟ ପରିବର୍ତ୍ତନ ଘଟିଥିଲା। କାୟ ଓ ମନ ବାକ୍ୟରେ ସେ ଗାନ୍ଧୀ ଧର୍ମରେ ଗାନ୍ଧୀର ପୂଜାରୀ ସାଜିଥିଲେ। ପୋଷାକରେ, କଥାବାର୍ତ୍ତାରେ ସବୁଠି ସେ ଗାନ୍ଧୀଙ୍କ ମନ୍ତ୍ରକୁ ଗ୍ରହଣ କରି ଚାଲୁଥିଲେ ଏବଂ ତାଙ୍କର ନିଜ ଗ୍ରାମ ଚଖରୀ ଶିଖରପୁଟାରେ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରି ପ୍ରତିବର୍ଷ ଶହୀଦ ଦିବସ, ଗାନ୍ଧୀ ଜୟନ୍ତୀ ନିରାଡ଼ମ୍ବର ଭାବରେ ପାଳନ କରୁଥିଲେ। ସେଥିରେ ରାଜ୍ୟର ବହୁ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସମାଜସେବୀମାନେ ଆସୁଥିଲେ, ଯୋଗଦାନ କରୁଥିଲେ। ପାଠପଢ଼ା ସିନା ପ୍ରଥମ ଶ୍ରେଣୀରେ ଶେଷ କରିଦେଇଥିଲେ, କିନ୍ତୁ ଓଡ଼ିଆ, ହିନ୍ଦୀ, ବଙ୍ଗଳା ଭାଷାରେ ବିଭିନ୍ନ ପୁସ୍ତକ ପଢ଼ିବା, ଲେଖିବାରେ ସେ ଧୁରନ୍ଧର ଅଟନ୍ତି। ଛୋଟ ସମୟ ବେଳୁ ସେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ ଓ ଏମିତି ଅନେକ ଦେଶପ୍ରେମୀ ସ୍ୱର୍ଗତ ମହାପୁରୁଷମାନଙ୍କ ଫଟୋଚିତ୍ରକୁ ନିଜ କୁଡ଼ିଆ ଘରେ ରଖି ସେମାନଙ୍କୁ ନିତିଦିନ ଗଭୀର ଭକ୍ତି ବିଶ୍ୱାସରେ ପୂଜାର୍ଚ୍ଚନା କରିଚାଲିଥିଲେ। ମହାତ୍ମା ଗାନ୍ଧୀଙ୍କ ତ୍ୟାଗ, ନିଷ୍ଠା ଶ୍ରୀ ଓଝାଙ୍କ ହୃଦୟକୁ ଏତେ ସ୍ପର୍ଶ କରିଥିଲା ଯେ ଆଣ୍ଠୁ ପର୍ଯ୍ୟନ୍ତ ଖଦଡ଼ ଧୋତି ପିନ୍ଧି କାନ୍ଧରେ ଏକ ଖଦଡ଼ ଗାମୁଛା ପକାଇ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକୁ ଧରି ସମଗ୍ର ଭାରତ ପ୍ରଦକ୍ଷିଣ କରିଥିଲେ। ନକୁଳ ଚରଣ ଓଝାକୁ ଜଣେ ଗାନ୍ଧୀବାଦୀ ମଣିଷ ବା ଗାନ୍ଧୀ ମଣିଷ ବୋଲି ଆମେ ସମସ୍ତେ ଚିନ୍ତା କରୁ ଏବଂ ସମ୍ମାନ ମଧ୍ୟ ଜଣାଉଥାଉ। ସେ ତ ଆଜି ଆମ ଗଣରେ ନାହାନ୍ତି। ସେ ଯେତେବେଳେ ଗାନ୍ଧୀଙ୍କ ପାଇଁ କଥାବାର୍ତ୍ତା ହେଉଥାଏ ସେତେବେଳେ ସେ ପ୍ରତ୍ୟେକ ସ୍କୁଲକୁ ଯାଇକି ଗାନ୍ଧୀ ଫାଉଣ୍ଡେସନ୍ ବା ଗାନ୍ଧୀର କେମିତି ଚିନ୍ତାଧାରା ସବୁ ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ପ୍ରତ୍ୟେକ ସ୍କୁଲକୁ ଯାଇ ଗୋଟେ ପିଲାଙ୍କ ପାଖରୁ ଟଙ୍କେ ମଧ୍ୟ ଆଦାୟ କରୁଥିଲେ। ଗୁଜୁରାଟରେ ଗାନ୍ଧୀ ଯେ ସାବରମତୀ ଆଶ୍ରମରେ ଗାନ୍ଧୀ ପ୍ରତିମୂର୍ତ୍ତି ସ୍ଥାପନ ସମୟରେ ମଧ୍ୟ ସେ ଏଠି ଗୋଟେ କାଠ ପ୍ରତିମୂର୍ତ୍ତି ନେଇଛନ୍ତି, ତା ପାଇଁ ମଧ୍ୟ ଅର୍ଥ ସଂଗ୍ରହ କରିବାର ସୌଭାଗ୍ୟ ମୋର ମିଳିଥିଲା। ଯାହା ବି ହେଉ, ସେ ଯଦି ବା ଗାନ୍ଧୀଙ୍କ ସହିତ ସଂଶ୍ଲିଷ୍ଟ ବା ଜଡ଼ିତ, କିନ୍ତୁ ସ୍ୱାଧୀନତା ସମୟରେ ସେ ସେତେ ପାରଙ୍ଗମ ନଥିଲେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ। କିନ୍ତୁ ସେ ସ୍ୱାଧୀନତା ଆନ୍ଦୋଳନ ବା ସ୍ୱାଧୀନତା ବା ଇଂରେଜ ଶାସନକୁ ଅତି ପାଖରୁ ଦେଖିଥିଲେ। ସେତେବେଳେ ତାଙ୍କୁ 8 କି 10 ବର୍ଷ ବୟସ ହେଇଥିବ, ଆଉ ସେ ଚାହିଁଥିଲେ
ଯେ ଇଂରେଜର ଶାସନ କିପରି ଭାବରେ ଲୋକଙ୍କୁ ହଇରାଣ କରୁଛି ଏବଂ ସ୍ୱାଧୀନତା ଲୋକମାନେ ଚାହୁଁଛନ୍ତି, ଏଇଥିପାଇଁ ସେ ଜାଣିଥିଲେ ଏବଂ ଗାନ୍ଧୀକି ସେ ଭଗବାନ ବୋଲି ଭାବୁଥିଲେ। ନକୁଳ ସକାଳ ସନ୍ଧ୍ୟାରେ ଆଶ୍ରମରେ ରାମଧୁନୁ ବଜାୟଗାନ କରିବା ସହିତ ଗାନ୍ଧୀଙ୍କ ଗୁଣ କୀର୍ତ୍ତନ କରୁଥିଲେ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ ଅକ୍ଟୋବର 2 ତାରିଖ ଦିନଟିକୁ ଶ୍ରୀ ଓଝା ବେଶ ଧୁମଧାମରେ ପାଳନ କରିଥାନ୍ତି। ନିଜ ଜନ୍ମବାଟିରେ ସେ ଗତ 2006 ମସିହା ଜାନୁଆରୀ 30 ତାରିଖରେ ଶିଖରପୁର ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପରିସରରେ ମଧ୍ୟ ଗାନ୍ଧୀ ସ୍ମୃତି ମନ୍ଦିର ନିର୍ମାଣ କରି ପ୍ରାୟ 6 ଫୁଟ ଉଚ୍ଚତାର ମହାତ୍ମା ଗାନ୍ଧୀଙ୍କ ପ୍ରସ୍ତର ନିର୍ମିତ ମୂଲ୍ୟ ପୂର୍ଣ୍ଣାଙ୍ଗ କରିଥିଲେ। ସେ ଏକ କାଷ୍ଠ ନିର୍ମିତ ଗାନ୍ଧୀ ମୂର୍ତ୍ତି ନିର୍ମାଣ କରି ଜଳେଶ୍ୱରରୁ ନିଜ ମୁଣ୍ଡରେ ବହି ନେଇ ସୁଦୂର ଗୁଜରାଟର ସାବରମତୀ ଆଶ୍ରମରେ ସ୍ଥାପନ କରିଥିଲେ। ଶ୍ରୀ ଓଝାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଛି। ସେ ସବୁ ଅନୁଷ୍ଠାନ ଭିତରେ ଅଛି ଡକ୍ଟର ହରେକୃଷ୍ଣ ମହତାବ ସାହିତ୍ୟ ଏକାଡେମୀ, ଚନ୍ଦନେଶ୍ୱର, ବାଲେଶ୍ୱର, ସ୍ୱାୟତ୍ତ ଶାସନ ଦିବସ, ବୈଜ୍ଞପତ କ୍ଷେତ୍ର ପରିଷଦ, ଜଳେଶ୍ୱର ଅନୁଷ୍ଠାନ, ସାଡ଼ଗାଁ ଓ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ରାଉରକେଲା, କମଙ୍ଗ ବି କଟକ, 97 ସାରସ୍ୱତ ସମ୍ବର୍ଦ୍ଧନା ସମାରୋହ, 1997 ପୌରସଦନ, ପୁରୀ, ଭାରତର ସ୍ୱାଧୀନତା ସଂଗ୍ରାମୀ ସଂଘ, ଆର୍ଯ୍ୟ ସମାଜ ମନ୍ଦିର ନୂଆଦିଲ୍ଲୀ, ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି, ଗାନ୍ଧୀ ସେବା ସଂଘ ସ୍ମାରକୀ ସମିତି ଦ୍ୱାରା ସେ ପୁରସ୍କୃତ ହୋଇଥିଲେ। 2003 ସ୍ୱାଧୀନତା ଉତ୍ସବ କମିଟି ସମ୍ମାନ, କୋଳେଇ ଗ୍ରାମ ପଞ୍ଚାୟତ, ଭଦ୍ରକ ପ୍ରଭୃତି ସ୍ଥାନରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। ତ୍ୟାଗ, ତପସ୍ୟା, ବଳିଦାନ ପରେ ବି ଇତିହାସ ପୃଷ୍ଠାରେ ସେମାନେ ହକ୍ ରଖିଥିବା ସ୍ଥାନ ପାଇନାହାନ୍ତି। ଅମୃତ ସନ୍ଦେଶରେ ସେଭଳି ମହାନ ଦେଶଭକ୍ତଙ୍କୁ ନେଇ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟ ତ ଶେଷ ହେଲା, ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।